हाय दोस्तों, गुड इवनिंग, कैसे हैं? नमस्कार, सब लोग ठीक है? ମୁଁ ସନ୍ତୋଷ ମୋ ଇଣ୍ଡିଆନ୍ ଫ୍ରେଣ୍ଡସିପ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ଡ୍ୟୁଟିରୁ ଆସିଲୁ, ତ ରୋଷେଇ କରିବା ପାଇଁ ଆମ ପାଖରେ ସେମିତି ପରିବା ନାହିଁ, ଖାଲି ଖାଲିରେ ଅଛି। ତ ସେଥିପାଇଁ ଆମେ ଏବେ ଯିବୁ ବକେଲାରେ ମାଛ ନେଇକି ଆସିବୁ। ମାଛ ଆସିଲେ ମାଛର ରେଟ୍ କେତେ ଆଉ କେଉଁ ରେଟ୍ ମାଛ ମୁଁ ଆପଣମାନଙ୍କୁ କହିବି। ଆଉ ମାଛ ହେଲେ ମାଛ ସେ ପୁରା ବକେଲାର ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି, ଭିଡ଼ିଓରେ ଦେଖାଇବି ମାନେ କେଉଁ ରେଟ୍ର ମାଛ ଅଛି ଆଉ କେତେ ରେଟ୍ର ମାଛ ଅଛି ଆଉ ଆମେ କ'ଣ ନେଇକି ଆସିବୁ। ପ୍ରୋଗ୍ରାମ୍ ଅଛି ମାଛ ସହିତ କଙ୍କଡ଼ା ନେଇକି ଆସିବୁ। ତ କଙ୍କଡ଼ା ଯଦି ମିଳିଲେ କଙ୍କଡ଼ା ନେଇକି ଆସିବୁ, ନଚେତ୍ ଖାଲି ମାଛ ନେଇକି ଆସିବୁ। ତ ସେଥିପାଇଁ ଇଏ ହେଉଛି ଆମର କ୍ୟାମ୍ପ, ଇଏ ହେଉଛି ଆମର ବସ୍ ମାନେ କମ୍ପାନୀ ଗାଡ଼ି। ତ ବସ୍ ଚାଲ ଯିବା ମାର୍କେଟ, ଲେଟ୍ସ ଗୋ। ଦେଖ ସାଙ୍ଗମାନେ, ମାଛ ପାଇଁ ଆମେ ଆସିଥିଲୁ। ମାଛ ଦେଖ କେତେ ପ୍ରକାର ଅଛି। ଛୋଟ ମାଛ, ଚାନ୍ଦି ମାଛ, ଆଉ କିଛି ମାଛ ଅଛି। ଦେଖ ସାଙ୍ଗମାନଙ୍କୁ କଙ୍କଡ଼ା କାଟୁଛନ୍ତି ତାଙ୍କେ ଆମର। मालूम है विजय देखो बहुत माछ अच्छी, छोट माछ अच्छी, छोट माछ देखो नो फ्रेंड्स, ये बोलते केरला मार्केट है। हम बुलिया बस माछ किणु आ बाकी देखु सामान कौन भल लगे लेकिन जीवु आ ये भल लगुन खाली आड़ ठीक है। ओके